ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁନନ୍ଦ ମହାପ୍ରଭୁଙ୍କ ପଦାବଜରେ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ କରୁଅଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ କରୁଅଛି। ଲକ୍ଷ୍ମୀ ସରସ୍ୱତୀ ଧର୍ମ ଆଉ କର୍ମ, ଏ ଚାରି ଜଣଙ୍କ ଭିତରେ ଆଜି ଦ୍ୱନ୍ଦ୍ୱ। ସମସ୍ତଙ୍କ ଭିତରେ ସେମାନେ କହୁଛନ୍ତି ଆମଠାରୁ ସବୁଠାରୁ ବଡ଼ କିଏ, ଏ କଥା ଯେତେବେଳେ ଚିନ୍ତା କରିଛନ୍ତି, ତେଣୁ କ'ଣ ହେଇଛନ୍ତି ନା, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର ଦୁଇଟି ପୁଅ ଥିଲେ। ଇଏ ଦୁଇ ପୁଅ ଭିତରେ ଛୋଟ ପୁଅ, ତେଣୁ ଛୋଟ ପୁଅ ଟିକେ ଚତୁର ଚାଲାକ ଥିଲେ। ବଡ଼ ପୁଅ ସିଏ ସବୁବେଳେ ଧର୍ମରେ ବ୍ୟସ୍ତ ଥିଲେ, ଭଗବାନଙ୍କୁ ପରମାତ୍ମାକୁ ଚିନ୍ତା କରୁଥିଲେ। କର୍ମ ସହିତ ଧର୍ମ ତାଙ୍କ ଭିତରେ ଯିଏ ଥିଲା, କିନ୍ତୁ ସେ ଧର୍ମ କାର୍ଯ୍ୟ ମଧ୍ୟ ଟିକେ କରୁଥିଲେ। ଏଇଭଳିଆ କିଛି ଦିନ ବିତିଗଲା ପରେ ରାଜା ଚିନ୍ତା କଲେ, ଇଏ ବଡ଼ ପୁଅ ଦ୍ୱାରା ଯେ ରାଜ୍ୟରେ ରାଜା ହେବ, ରଜାଙ୍କର ବଡ଼ ପୁଅ। ତେଣୁ ଏ ବଡ଼ ପୁଅ କ'ଣ କରୁଛନ୍ତି? ଯେତେବେଳେ ରାଜା ଯେ ଦେଖିଲେ ଯେ ସବୁବେଳେ ଧର୍ମ କର୍ମରେ କ'ଣ ମନ ରହିଲା, ଧ୍ୟାନ କରୁଛି କ'ଣ ଇଏ, ଆ ଦ୍ୱାରା ଆଉ ରାଜ୍ୟ ଶାସନ ହବନି। ଏ କଥା ଚିନ୍ତା କରି ଆଜି ସାନ ପୁଅକୁ ଯେ ରାଜ୍ୟାଭିଷେକ କରିଦେଲେ, ରାଜା କରିଦେଲେ। ଏଇଭଳିଆ ଭିତରେ ଯେତେବେଳେ ରାଜ୍ୟାଭିଷେକ ହେଇଗଲା, ଯେ ବଡ଼ ପୁଅକୁ ବଡ଼ ବାଧିଲା, ମୁଁ ଥାଉ ଥାଉ ବାପା ତାଙ୍କୁ କରିଦେଲେ। ତେଣୁ ମନ ଦୁଃଖରେ ଆଜି ସେ କ'ଣ ନା ସବୁ ରାଜ୍ୟ ଧନ ସମ୍ପଦ ସାନ ପୁଅର ରହିଲା। ତେଣୁ ଇଏ ବଡ଼ ପୁଅ ପଳେଇଗଲେ ଜଙ୍ଗଲ, ଘୋର ଜଙ୍ଗଲରେ ସେଠି ତପସ୍ୟା କଲେ, ତପସ୍ୟା କରୁଛନ୍ତି ଜଙ୍ଗଲରେ। ତେଣୁ ଇଆଡ଼େ ସବୁ ଦାଢ଼ି ଚୋଳ ବା ଇଏ ସବୁ ହେଇଗଲା, ଆଉ ତାଙ୍କର ଚେହେରା ସବୁ ଚେଞ୍ଜ ହେଇଗଲା, ଭଗବାନଙ୍କୁ ଡାକୁଛନ୍ତି। ଏପଟେ କ'ଣ ହେଇଛନ୍ତି ନା, ସେଇ ରାଜାଙ୍କର ଅଶ୍ୱଶାଳାରୁ ଦିନେ ଚୋରମାନେ କିଛି ଯାଇ ଧନରତ୍ନ କିଛି ଚୋରି କରି ଆଣନ୍ତି। ସେ ଧନ ଚୋରି କରି ଆଣିକି ଅଶ୍ୱ ସହିତ ନେଇକି ପଳେଇ ଆସୁଛନ୍ତି। ଯେତେବେଳେ ଦୌଡ଼ିଛନ୍ତି ରାଜ କର୍ମଚାରୀ ମାନେ କହିଲେ, ଚୋର ଯେତେବେଳେ ନେଇଛନ୍ତି ଆଜି ଚୋରି କରି ନେଲେ, ତାକୁ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ତେଣୁ ଯାଉ ଯାଉ ଇଏ ଚୋରମାନେ ଦେଖିଲେ ଆମେ ଧରା ପଡ଼ିଯିବା। ତେଣୁ ସେଇଠି ସେଇ ଯୋଉ ତପସ୍ୟା କରୁଥିଲେ ଧାର୍ମିକ ବା ରାଜା, ତେଣୁ ରାଜାଙ୍କର ବଡ଼ ପୁଅ ସେ ଯୋଉ ଥିଲେ ଧ୍ୟାନ କରୁଥିଲେ, ତେଣୁ ତାଙ୍କ ପାଖରେ ସେଇଠି ପକେଇଦେଲେ, ପକେଇ ଦେଇ ଚୋରମାନେ ପଳେଇଲେ। ଏ ରାଜକର୍ମଚାରୀ ଦେଖିଲେ, କହିଲେ ଏଇ ହେଉଛି ଚୋର, ଚୋରି କରି ଆଣିକି ଏଠି ଖାଲିଟାରେ କ'ଣ ନା ଧ୍ୟାନ ବସିକି ଧ୍ୟାନ କରୁଛି। ଏଇ କଥା ଚିନ୍ତା କରି ସେ ରାଜାକୁ ବାନ୍ଧି ନେଇଗଲେ। ସେଇ ସନ୍ଥ ବାବାଜୀକୁ, ଯେ ବାବାଜୀ ଭେଷରେ ଯୋଉ ଧ୍ୟାନ କରୁଥିଲେ, ତାକୁ ବାନ୍ଧି ନେଇଗଲେ, କାରାଗାର ଭିତରେ ରଖିଦେଲେ। ପ୍ରତ୍ୟେକ ଦିନ ଜଣେ ମାଟିଏ ସିଏ କ'ଣ କରେ, କିଛି ଖାଦ୍ୟ ନେଇ ପ୍ରତ୍ୟେକ ଦିନ ବୁଢ଼ୀ ମାଟି ସେଇ ସନ୍ନ୍ୟାସୀ ଜଣକୁ ଦିଅନ୍ତି, ସିଏ ଖାଆନ୍ତି। ଏଇ ସମୟରେ ଆଜି କ'ଣ କରୁଛନ୍ତି, ଲକ୍ଷ୍ମୀ ସରସ୍ୱତୀ ଧର୍ମ ଆଉ କର୍ମ ଚାରି ଜଣଙ୍କ ଭିତରେ ଝଗଡ଼ା ହେଇଛନ୍ତି। ଲକ୍ଷ୍ମୀ କହୁଛନ୍ତି ମୁଁ ବଡ଼, ସରସ୍ୱତୀ କହୁଛନ୍ତି ମୁଁ ନହେଲେ ପାଟିର ବା ବିଦ୍ୟା ନଦେଲେ କେମିତି ହେବ, ମୁଁ ବଡ଼, ଧର୍ମ କହୁଛନ୍ତି ମୁଁ ବଡ଼, କର୍ମ କହୁଛନ୍ତି ମୁଁ ବଡ଼। ୟାଙ୍କ ଭିତରେ ଯେତେବେଳେ ଝଗଡ଼ା ଚାଲିଛି, ଏଇ ସମୟରେ ଦେବର୍ଷି ନାରଦ ପହଞ୍ଚିଲେ। ଦେବର୍ଷି ନାରଦ ପହଞ୍ଚିଗଲେ, କହିଲେ ଓହ ଭାଗ୍ୟ ନା ଠିକ ସମୟରେ ଆପଣ ଆସିଛନ୍ତି, ବିଷ୍ଣୁଙ୍କର ପରମ ଭକ୍ତ, ଆପଣ କୁହନ୍ତୁ। ଲକ୍ଷ୍ମୀ କହୁଛନ୍ତି ମୁଁ ବଡ଼, ସରସ୍ୱତୀ କହୁଛନ୍ତି ମୁଁ ବଡ଼, ଧର୍ମ କହୁଛନ୍ତି ମୁଁ ବଡ଼, ଆଉ କର୍ମ କହୁଛନ୍ତି ମୁଁ ବଡ଼। ତାଙ୍କ ଭିତରେ ଯେତେବେଳେ ଚାଲିଛି, ଆଜି ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି। ନାରଦ କହିଲେ ୟା ଉତ୍ତର ମୁଁ ଠିକ ଭାବରେ ଦେଇପାରିବିନି, ଗୋଟେ ଚାଲ ଯିବା ମଞ୍ଚ ବା ରାଜ୍ୟରେ ଆଜି ମର୍ତ୍ତ୍ୟମଣ୍ଡଳରେ ଜଣେ ରାଜାଟିଏ ଅଛନ୍ତି, ସେ ହିଁ ତାଙ୍କ ପାଖରୁ ଆମେ ଉତ୍ତର। ସବୁ ଛଦ୍ମବେଶରେ ଇଏ ଚାରି ଜଣ ଆସିଲେ। ତେଣୁ ପାଞ୍ଚ ନାରଦ ସବୁ ଆସିଲେ। ଆସି ଯେତେବେଳେ ଏ କଥାଟି ଉପସ୍ଥାପନା କଲେ, ବଡ଼ କିଏ, ରାଜା ପଣ୍ଡିତ ମାନଙ୍କୁ ଡାକିଲେ, କହିଲେ ଧନ ନହେଲେ ତ ହବନି, ବିଦ୍ୟା ତ ନହେଲେ ହବନି, ଇଏ ବଡ଼ କିଏ? ତେଣୁ ଯେତେବେଳେ ଧର୍ମ ବି ଦରକାର, କର୍ମ ବି ଦରକାର, ୟା ଭିତରେ ଯେତେବେଳେ ଝଗଡ଼ା, ତେଣୁ ରାଜ୍ୟ କର୍ମଚାରୀ ମାନେ ଆଉ କ'ଣ କରିଛନ୍ତି ନା ଉତ୍ତର ଦେଇପାରିଲେ ନାହିଁ। ତେଣୁ ରାଜାଙ୍କର ସେଇ ଛୋଟ ପୁତ୍ରଟି କ'ଣ ରାଜା ଆଦେଶ ଦେଲେ, ଏଇ 7 ଦିନ ପରେ ତମେ ଯଦି ଉତ୍ତର ନ ଦିଅ, ତେଣୁ ତୁମର ଖାଦ୍ୟ ବି ମଧ୍ୟ ବନ୍ଦ, ତମକୁ ଦେଶରୁ ବାହାର କରିଦିଆଯିବ। ଏ କଥା ଯେତେବେଳେ ହେଲା, ଆଜି ସେଇ ମାଟି ଯେତେବେଳେ ଖାଇବା ପାଇଁ ନେଇକି ଯାଆନ୍ତି ସେଇ ଜେଲ ଭିତରକୁ, ତେଣୁ ସେ ଯେତେବେଳେ ଦେଲେ, ସେଇଠୁ କହିଲେ ଯେ ଶୁଣେଇଦେଲେ ସେ ମାଟି, ଆଜି ଯାହା ଖାଉଛ ଖାଇଦିଅ, କାଲିଠୁ ତୁମେ ଆଉ ଖାଇପାରିବନି, ଖାଦ୍ୟ ସମସ୍ତଙ୍କର ବନ୍ଦ। ନା ହେଇଛି କ'ଣ ନା ଏଇଭଳିଆ ଗୋଟେ ପ୍ରଶ୍ନ ଅଛି ଯେ ଲକ୍ଷ୍ମୀ ଚାରିଜଣ ଆସିଲେ, ଲକ୍ଷ୍ମୀ, ସରସ୍ୱତୀ, ଧର୍ମ, କର୍ମ ୟାଙ୍କଠାରୁ ବଡ଼ କି? ଏଇ କଥା ଯେତେବେଳେ କହିଛନ୍ତି, କେହି ପଣ୍ଡିତମାନେ ଆର ଉତ୍ତର ଦେଇପାରିଲେନି। ସମସ୍ତେ ଦୁଃଖରେ ଅଛନ୍ତି। ରାଜା ନିର୍ଦ୍ଦେଶ କରିଛନ୍ତି, 7 ଦିନ ଭିତରେ ସମସ୍ତଙ୍କର ଖାଇବା ବନ୍ଦ, ତେଣୁ ତମର ବି ବନ୍ଦ ହବ। ଯେତେବେଳେ ଏ କଥା କହିଛନ୍ତି, ସେଇ କଏଦୀ ଜଣକ ଯେତେବେଳେ ସେ କହିଲେ, ଯାଅ ତୁମ ରାଜାଙ୍କୁ କହିବ, ୟାର ଉତ୍ତର ମୁଁ ଦେଇଦେବି, ମତେ ରାଜକାରମ ଯେ କାରାଗାରରୁ ଖୋଲି ତାଙ୍କ ରାଜ୍ୟ ସିଂହାସନରେ ବସେଇଲେ ମୁଁ ନିଶ୍ଚିତ ଭାବରେ ଆଉ ଉତ୍ତର ଦେଇଦେବି। ଇଏ ଯେତେବେଳେ ପଣ୍ଡିତ ମାନେ ସବୁ ଫେଲ, ତେଣୁ ଯେତେବେଳେ ଇଏ ମାଟି ଯାଇ କହିଲା, ମହାରାଜ, ଏମିତି ସେଇ ଯୋଉ କାରାଗାର ଭିତରେ ଯୋଉ କଏଦୀଟା ଅଛି, ସେଇ କହୁଛନ୍ତି ଆପଣଙ୍କର ଉତ୍ତର ଦେଇଦେବେ, କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଅଛି, ସେ ରାଜ୍ୟ ସିଂହାସନରେ ବସିକି ହିଁ ରାୟ କରିବେ। ବୋଲେ ଠିକ ଅଛି। ଯଦି ଏ କଥାଟି 7 ଦିନ ତାକୁ ସମୟ ଦିଆ ହେଇଥିଲା, ତେଣୁ ଲକ୍ଷ୍ମୀ, ସରସ୍ୱତୀ, କର୍ମ, ଧର୍ମ ଆସିଲେ। ସେ କାରାଗାରରୁ ସେ ତାକୁ ଆଣିଲେ, ରାଜକୀୟ ଭେଷ ପିନ୍ଧେଇ ଦେଲେ, ପିନ୍ଧେଇ ଦେଇ ବସେଇ ଦେଲେ। ସେଇ ରାଜ ସିଂହାସନରେ ବସି ରାଜା ଆଜି କହୁଛନ୍ତି, ରାଜା କହୁଛନ୍ତି ସେଇ କଏଦୀ ଜଣକ କହୁଛନ୍ତି, କହିଲେ, ହଇୟ, ଲକ୍ଷ୍ମୀଙ୍କ ପାଳି ପଡ଼ିଲେ ଲକ୍ଷ୍ମୀ କହୁଛନ୍ତି, ମୁଁ ବଡ଼। ମୁଁ ଯଦି ଧନ ଦୌଲତ କିଛି ଏ ସମାଜରେ ନଥିବ, ନ ରହିବ, ତେଣୁ ଅର୍ଥ ନଥିଲେ କେମିତି ବଞ୍ଚିବେ? ସୃଷ୍ଟି ନଷ୍ଟ ହେଇଯିବ, ମୁଁ ବଡ଼। ସେଇଠୁ ରାଜା କହିଲେ, ଏଠି ମଧ୍ୟ ସବୁ ପଣ୍ଡିତ ମାନେ ବସିଛନ୍ତି, ଯିଏ ପ୍ରକୃତ ରାଜା ସିଏ ମଧ୍ୟ ବସିଛନ୍ତି, ବାହାରେ ବସିଛନ୍ତି। ଇଏ ତାଙ୍କ ଭିତରେ ଯେତେବେଳେ ଆଲୋଚନା ହେଇଛନ୍ତି, ସେ କହୁଛନ୍ତି, ମହାଲକ୍ଷ୍ମୀ, ତୁମେ ବଡ଼ଟି, ତମର ନ୍ୟାୟ ଉଚିତ, ଠିକ ଅଛି। ସିଏ କହିଲେ ଉତ୍ତର, ଗୋଟେ ରାଜ୍ୟରେ ଦୁଇଟି ପୁଅ ଥିଲେ, ବଡ଼ ପୁଅ, ସାନ ପୁଅ। ସାନ ପୁଅ ଚତୁରଟିଏ ଥିଲେ, ବଡ଼ ଭାଇ କିନ୍ତୁ ଟିକେ ଧାର୍ମିକ ଥିଲେ। ତେଣୁ ଏଇ ଦୁଇ ଜଣଙ୍କ ଭିତରେ ଆଜି ଯେତେବେଳେ ବାପା, ଆଜି ତାଙ୍କର ପିତା ହଉଛନ୍ତି କ'ଣ ନା ସାନ ପୁଅକୁ ରଜା କରିଦେଲେ। ବଡ଼ ପୁଅ ସେ ଆଜି ଘର ଜଙ୍ଗଲକୁ ପଳେଇଗଲେ। ସେ ଧର୍ମକୁ, ଭଗବାନଙ୍କୁ ଡାକି, ପ୍ରକୃତ କର୍ମରେ ସେ ବସି ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ତୁମେ ହିଁ ସବୁ କଥା ଭଗବାନଙ୍କୁ ଚିନ୍ତା କରୁଛନ୍ତି, ତେଣୁ ତୁମେ ହିଁ ସମସ୍ତଙ୍କ ଘଟରେ ବିଦ୍ୟମାନ, ଇଏ କ'ଣ ନ୍ୟାୟ? ତେଣୁ ଏ କଥା ଚିନ୍ତା କରି ସେ ଭଗବାନଙ୍କୁ ଡାକୁଛନ୍ତି, ତୁମେ ମହାଲକ୍ଷ୍ମୀ, ତୁମେ ଧନର ଅଧିକାରୀ। ଯଦି ରାଜାଙ୍କର ବହୁ ସମ୍ପତ୍ତି ଅଛି, ତେଣୁ ସେଇ ଧନକୁ ଯେ ଦୁଇ ଭାଗରେ ବିଭକ୍ତ କରିବା କଥା, ଯେ ବଡ଼ ପୁଅକୁ କିଛି ଆଉ ସାନ ପୁଅକୁ ଦବା କଥା କିଛି। କିନ୍ତୁ ସାନ ପୁଅ ରାଜା ହେଲା, ବଡ଼ ପୁଅର କିଛି ନାହିଁ, ବଡ଼ ପୁଅ ଜଙ୍ଗଲକୁ ପଳେଇଲା। ଏଇଟା କ'ଣ ତମ ଲକ୍ଷ୍ମୀ, ତମେ ପ୍ରକୃତରେ ଯଦି ବଡ଼, ଏଇଟା କ'ଣ ନ୍ୟାୟ ଅନ୍ୟାୟ ତୁମେ କଲନି? ତେଣୁ ତୁମ ନାଁ ହଉଛି ଚଞ୍ଚଳା। ତୁମେ ହଉଛି ଲକ୍ଷ୍ମୀ, ଚଞ୍ଚଳ ତମର ସ୍ଥିତ। ତୁମେ ଏକାଠି କୋଉଠି ମାନେ ଆଜି ଏଠି, କାଲି ସେଠି, ଏଇଭଳିଆ ତୁମେ ଆଜି ହଉଥିବ, କିନ୍ତୁ ତୁମେ ପ୍ରକୃତରେ ବଡ଼ ନୁହଁ। ଲକ୍ଷ୍ମୀ କହିଲେ, ହଁ, ମୁଁ ବିଚାର ମୋର ଭୁଲ ହେଇଛି। କାରଣ ଯେହେତୁ ସାନ ପୁଅ ରାଜାଙ୍କର ଯେତିକି ସମ୍ପତ୍ତି, ବଡ଼ର ଯେହେତୁ ଅଧିକାର ହଉଛି, ସାନର ଅଧିକାର ହଉଛି, ମୁଁ ଜଣଙ୍କ ପାଖରେ ରହିଲି। ତେଣୁ ସେଠି ମଧ୍ୟ ଲକ୍ଷ୍ମୀ ଇଏ ପରାସ୍ତ କଲେ, ମୁଁ ବଡ଼ ନୁହେଁ। ତାପରେ କହିଲେ ସରସ୍ୱତୀ, କହିଲେ, ମୁଁ ହଉଛି ବିଦ୍ୟାଦାତ୍ରୀ। ମୁଁ ଯଦି କଣ୍ଠରେ ନ ବସିବି, ମୁଁ ବଡ଼। ମୁଁ ଯଦି କଣ୍ଠରେ ନ ବସିବି, ବିରାଜମାନ କରିବି ବା ବୁଦ୍ଧି ଜ୍ଞାନ ଏ କଥା ନ ଦେବି, ତାହେଲେ କ'ଣ ହବ? କିଛି ହବନି, ସୃଷ୍ଟି ଧ୍ୱଂସ ହେଇଯିବ, ଅବିବେକତା ହେଇଯିବ। ତେଣୁ ମୁଁ ହଉଛି ସବୁଠାରୁ ବଡ଼। ମୁଁ ବୁଦ୍ଧି ଯେ ବେପାର ବୁଦ୍ଧି ବା ବୁଦ୍ଧି ଲଗେଇକି, ଚାଲାକ ବୁଦ୍ଧି କରିକି ମୁଁ କିଛି ଟଙ୍କା ଅର୍ଥକୁ ଗ୍ରହଣ କରେ, ମୁଁ ହଉଛି ବଡ଼। ରାଜା ପୁଣି କହିଲେ, ସେଇ କଥାଟି କହିଲେ, କହିଲେ ଗୋଟିଏ ରାଜାର ସେଇଭଳିଆ ଦୁଇ ପୁଅ ଥିଲେ। ତୁମେ ସରସ୍ୱତୀ ବିଦ୍ୟାଦାତ୍ରୀ, ଯଦି ରାଜାଙ୍କର କଣ୍ଠରେ ତୁମେ ବସିଲନି, ବିଦ୍ୟାଦାନ ବିଦ୍ୟାଦାତା, ତେଣୁ ଯେହେତୁ ସରସ୍ୱତୀ ତୁମେ, ଛୋଟ ପୁଅ ସବୁ ନେଲା, ସବୁ ବୁଦ୍ଧି ଜ୍ଞାନ ତାକୁ ଦିଆଗଲା। ଇଏ ଧର୍ମ କାର୍ଯ୍ୟରେ ଯେତେବେଳେ ବସିଛନ୍ତି, ତାଙ୍କୁ ବଡ଼ ପୁଅ ତାଙ୍କୁ କିଛି ବିଦ୍ୟା ବା ଜ୍ଞାନ ନ ଦେଇ, ତେଣୁ ତୁମେ ସମ୍ପୂର୍ଣ୍ଣ ରୂପେ ଭକଲ ବା ଜ୍ଞାନ ଦେଲ, ରାଜାଙ୍କ କଣ୍ଠରେ ତୁମେ ବସିଲନି କାହିଁକି? ରାଜାଙ୍କ କଣ୍ଠରେ ବସି ନ୍ୟାୟ ଉଚିତ ନ୍ୟାୟ ଦେଇଥାନ୍ତ ନା। ଜ୍ଞାନ ଅଛି। ତେଣୁ ଯେହେତୁ ତୁମେ ବାପାଙ୍କର ଦୁଇଟି ପୁଅ, ଦୁଇ ଭାଗ, ଦୁଇ ଜଣଙ୍କର ସମାନ ଭାଗ ନେବା କଥା, ତୁମେ ବିଦ୍ୟା ବା ବୁଦ୍ଧି ପ୍ରୟୋଗ କଲ। ତେଣୁ ତୁମେ କ'ଣ କଲ? ବଡ଼, ଯଦି ତୁମେ ବଡ଼, କଣ୍ଠରେ କାହିଁକି ବସିଲ? ସବୁ ସେ ସାନ ପୁଅ ଗ୍ରହଣ କରି ସେ ରାଜା ହେଇଛନ୍ତି, ସିଏ ବଡ଼। ଏଇଟା କ'ଣ ତମ ନ୍ୟାୟ? ସରସ୍ୱତୀ ମଧ୍ୟ ସେଠି ପରାସ୍ତ ହେଲେ। ଏ କଥା ଶୁଣି ଆଜି ଛୋଟ ଯୋଉ ରାଜା କହିଲା, ମୋର ବି ତ ଦି ଭାଇ ଥିଲେ, ଇଏ କ'ଣ ମୋ ସେ ଭାଇ କି? ମନେ ମନେ ଭାବୁଛନ୍ତି, ଏ ତ ଦାଢ଼ି ହେଇଯାଇଛି, ବହୁତ କଥା ଚିହ୍ନି ପାରୁନାହାନ୍ତି, ମୋର ବୋଧ ହୁଏ ଭାଇ କି? ମୋର ବି ତ ଦିଟା ଭାଇ, ମୁଁ ବି ଭୁଲ କରିଛି, ମୋ ଭାଇର ହକ ଅଛି। ତେଣୁ ମହାରାଜ ଶୁଣୁଛନ୍ତି, ସରସ୍ୱତୀ ପରାସ୍ତ। ତାପରେ ଧର୍ମ, ଯେତେବେଳେ ଧର୍ମ ଦେବତା ଆସିଛନ୍ତି, ଧର୍ମ ଚିତା ମାରି ଭଗବାନଙ୍କୁ ଡାକୁଛେ, ଆମେ ଧର୍ମ କରୁଛେ, ଧର୍ମ ନ୍ୟାୟ କରୁଛେ, ଦାନ କରୁଛେ, ଏଇ କଥା। ତେଣୁ ଧର୍ମକୁ କହିଲେ, ତୁମେ ଧର୍ମଟି, ତେଣୁ ମୁଁ ଦେଖନ୍ତୁ ଧର୍ମ କରୁଛି, ମୁଁ ଭଗବାନଙ୍କୁ ଡାକୁଥିଲି, ଭଗବାନଙ୍କର ନାମ କରୁଥିଲି, ମୁଁ କୀର୍ତ୍ତନ କରୁଥିଲି, କର୍ମ କରୁଥିଲି, ଘର କଥା ବାପା ମାଙ୍କ କଥା ବୁଝୁଥିଲି, ସବୁ କଥା କରୁଥିଲି। ତୁମେ ଯଦି ଧାର୍ମିକ ଲୋକଙ୍କର ସହାୟତା କରବା, ଧର୍ମକୁ ଯେ ଯେଉଁମାନେ ପାଥେୟ କରିଛନ୍ତି ତାଙ୍କୁ ତୁମେ କୃପା ପ୍ରଦାନ କର, ତେବେ କାହିଁକି ଦୁଇ ଜଣଙ୍କ ଭିତରେ, ଯେ ଦୁଇ ଭାଇ ଭିତରେ, ଯେ ବଡ଼ ଭାଇ ରାଜକାର୍ଯ୍ୟରେ ବସିଲା ଆଉ ନା ଛୋଟ ଭାଇ ରାଜ୍ୟରେ ବସିଲା ଆଉ ବଡ଼ ରାଜ୍ୟରୁ ବାହାରିଗଲା? ଏଇଟା କ'ଣ ଧର୍ମର ପ୍ରତୀକ? ଏଇଟା କ'ଣ ଧର୍ମର ନ୍ୟାୟ? ଏଇଟା କ'ଣ ଧର୍ମର ନିର୍ଯାସ? ତୁମେ ଧର୍ମ ଦେବତା, ତେଣୁ ଚିନ୍ତା ଆପଣ କୁହନ୍ତୁ ଯେ ପ୍ରକୃତରେ ଯଦି ଧର୍ମରେ ଥାଆନ୍ତି, ଇଏ ଦୁଇ ଜଣଙ୍କ ଭିତରେ କାହିଁକି ସମାନ ଭାଗ ନ ହେଲା? ତେଣୁ ବଡ଼ ସାନ ପୁଅ ଆଜି ରାଜକାର୍ଯ୍ୟରେ ବସିଲା, ବଡ଼ ଆଜି ଦେଶରୁ ବାହାର ହେଇଗଲା। ତାପରେ ଶେଷରେ ଇଏ ମଧ୍ୟ ପରାସ୍ତ ହେଲେ। କର୍ମ କହିଲେ, ମୁଁ ବଡ଼। ତେଣୁ ଯେତେବେଳେ କର୍ମ କହୁଛନ୍ତି, ରାଜା ମହାରାଜ କହୁଛନ୍ତି, ଏଠି ମଧ୍ୟ କହିଲେ, ସେଇ ଧର୍ମର ଦୁଇ ପୁଅ ଭିତରେ ଗୋଟେ ପୁଅ ଯାଇ ଜଙ୍ଗଲରେ, ମୁଁ ଆଜି କରିଛି, ଦେଖନ୍ତୁ କର୍ମ କେମିତି, ମୁଁ ଆଜି ଠିକ କର୍ମ କରିଛି ବୋଲି ଆଜି ଦେଖନ୍ତୁ ରାଜକାର୍ଯ୍ୟରେ ବସିଛି। କାହିଁକି ନା ମୁଁ ଯେତେବେଳେ ବସିଛି ଜଙ୍ଗଲରେ ଭଗବାନଙ୍କର ଧ୍ୟାନ କରୁଛି, ମତେ ଚୋର କରି, ଚୋର ଭଳିଆ ଭାବି କିଏ ଚୋରି କରିଛନ୍ତି, ନେଇ ପକେଇଦେଲେ, ବାନ୍ଧି ଆଣି ପୁଣି ସେଇ ରାଜାଙ୍କର ଘରେ ଆଜି ଯେ କ'ଣ ବନ୍ଦୀ କରି ମତେ ରଖିଲେ, ଖାଇବା ପାଇଁ ଦେଲେ। ମୁଁ ଆଜି ଦେଖ ମୋର କର୍ମ ବଳରେ, ମୋର ଧର୍ମ ବଳରେ, କର୍ମ ବଳରେ ମୁଁ ଆଜି ଏଇଠି, ମୁଁ କର୍ମ ଧର୍ମ ସବୁ କିଛି ସମସ୍ତଙ୍କ ଇଏ ବଳରେ ମୁଁ ଆଜି ଦେଖ ମତେ ଧରି ଆଣିଲେ ସେଇ ରାଜା କାର୍ଯ୍ୟ ରାଜା ରାଜ୍ୟକୁ ଏବଂ ରଖିଲେ ଯେ କାରାଗାର ଭିତରେ। ଦେଖନ୍ତୁ ଆଜି ସିଂହାସନରେ ଠିକ କର୍ମ କରିଥିଲି ବୋଲି ପୁଣି ସିଂହାସନରେ ବସି ମୁଁ ଆଜି ରାୟ ଦେଉଛି ଯେ ପ୍ରକୃତରେ କର୍ମ ହିଁ ଧର୍ମ, ଆଉ କର୍ମ ହିଁ ସବୁଠାରୁ ଇ ଶ୍ରେଷ୍ଠ, କର୍ମ ହିଁ ଭଗବାନ। ଆମ ଭାଗବତ କହୁଛନ୍ତି, ଦେବ ଦେବ କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ, କର୍ମ ଈଶ୍ୱର ଯାହା ଦେବ, ସନ୍ତୋଷେ ଉଦର ପଶିବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି କରିବେ ବବୁ ପାରି, ଆନନ୍ଦେ ବୋଲ ହରି ହରି। ହରି ନାମରେ ବାନ୍ଧ ଭେଳା, ପାରି କରିବେ ଚୋଖାଡଳା। ଶ୍ରୀ ଗୁରୁ ବ୍ରହ୍ମାନନ୍ଦ ନିତାଇ ଗୌର ହରି ହରି ବୋଲ, ଜୟ ଜୟ ଶ୍ରୀ ରାଧେ। ତେଣୁ ଆଜି କର୍ମ ହଉଛନ୍ତି, ଭାଗବତରେ ଭଗବାନ କହୁଛନ୍ତି, କର୍ମ ହେବ ଦେବ, କର୍ମ ଜନେ କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ। କର୍ମ ଈଶ୍ୱର, କର୍ମ ହଉଛନ୍ତି ଭଗବାନ, କର୍ମ ହିଁ ଧର୍ମ। ମୁଁ ଠିକ କର୍ମ କରିଥିଲି ବୋଲି ମତେ ଆଜି କ'ଣ ଇଏ ମହାଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ଅଧିକାର ବା ସରସ୍ୱତୀ ବିଦ୍ୟାଦାତ୍ରୀ ତୁମେ ହେଉଛି ବୁଦ୍ଧି ଜ୍ଞାନର। ମୁଁ ଆଜି ଭଲ କାମ କରିଥିଲି, ତୁମେ ଠିକ ଯଦି କଣ୍ଠରେ ବସିଥାନ୍ତ, ଚୋର କରିକି ମତେ ବାନ୍ଧି ଆଣିକି ସେଇ ରାଜରେ ବାନ୍ଧିକି ରଖିଲେ, ଏଇଟା କ'ଣ ସେଇ ରାଜାଙ୍କର ନ୍ୟାୟ? ମୁଁ ଠିକ କର୍ମ କରିଥିଲି, ଦେଖ ମୁଁ ଆଜି ପୁଣି ସେଇ ସିଂହାସନରେ ଆଜି ବସିଛି। ଏ କଥା ଛୋଟ ଭାଇ ରାଜା ଆଜି ଚିନ୍ତା କଲେ, କହିଲେ ମୁଁ ମୋର ଭୁଲ ହେଇଛି। ସେ ତାର ସମସ୍ତ ରାଜ ସମ୍ପଦ ଆଜି ବଡ଼ ଭାଇକୁ ଦେଇଦେଲେ। ଦେଇ ଦେଇ ସେ କହିଲେ, ଭାଇ, ଏଇଟା ତୁମର ଅଧିକାର, ମୋର ଭୁଲ ହେଇଛି। ମୁଁ ଜାଣିନି ବାପା ମୋତେ ରାଜା କରିଛନ୍ତି। ମୁଁ ସବୁ ଯେ ରାଜତ୍ୱ ଭାବରେ ଏ ସବୁ ରାଜ୍ୟକୁ ମୁଁ ଗ୍ରହଣ କରୁଛି। ଏବେଠୁ ତୁମ ରାଜା ହେଲ, ତୁମର ଏ ସବୁ ଧନ ସମ୍ପତ୍ତି ପ୍ରଜା ସବୁ ସମାନ ସମ ଦୃଷ୍ଟିରେ ଦେଖିବେ, ଆପଣ ହିଁ ରାଜ୍ୟ କାର୍ଯ୍ୟ କରିବେ, ମୁଁ ଏବେ ଯାଉଛି। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ଯେ ଏଠି ଲକ୍ଷ୍ମୀ ଆଉ ସରସ୍ୱତୀ, ଧର୍ମ ଆଉ କର୍ମ ଭିତରେ ସବୁଠାରୁ ବଡ଼ ବା ଶ୍ରେଷ୍ଠ ହଉଛି କର୍ମ। କର୍ମ ହିଁ, ଅନ୍ୟ କିଛି ନାହିଁ। କଥାଟି ଏଠି ରଖିବା। ଜୟ ଗୁରୁ, ଜୟ ଶ୍ରୀକୃଷ୍ଣ।